ଶ୍ରୀମନ୍ଦିର ଶିଖରରେ ଥିବା ନୀଳଚକ୍ର କଳିଙ୍ଗ ପାରମ୍ପରିକ ଶିଳ୍ପ ଚାତୁରୀର ଅନନ୍ୟ ନିଦର୍ଶନ। ନୀଳଚକ୍ର ଆକୃତି ତଥା ଦୋଳାୟମାନ ପତିତପାବନ ବାନାର ଏକତ୍ର ସଂଯୋଗ ଅଦ୍ଭୁତ। ପୁରୀ ଆସୁଥିବା ଭକ୍ତମାନେ ବହୁ ଦୂରରୁ ଏହା ଦର୍ଶନ କରି ଭାବବିହ୍ୱଳ ହୁଅନ୍ତି। ଏହିଠାରୁ ହିଁ ତାଙ୍କର କ୍ଷେତ୍ର ପ୍ରବେଶ ଆରମ୍ଭ ହୁଏ। ନୀଳଚକ୍ରର ଉଚ୍ଚତା 11 ଫୁଟ 8 ଇଞ୍ଚ, ପହିର ଭିତର ବ୍ୟାସ 7 ଫୁଟ 6 ଇଞ୍ଚ, ବାହ୍ୟ ପରିଧି 36 ଫୁଟ, ପହିର ଓସାର ପ୍ରାୟ 1.5 ଫୁଟ। କେନ୍ଦ୍ର ବଳୟ ଓ ପହିର ମଧ୍ୟରେ ଲାଗିଥିବା 8 ଗୋଟି ଅରଗୁଡ଼ିକର ଲମ୍ବ ପ୍ରାୟ 2 ଫୁଟ। ସମୁଦାୟ ଓଜନ ହାରାହାରି 2200 କେଜି। ବିଶ୍ୱାସ ଅନୁଯାୟୀ ଦୂରରୁ ଜଣେ ବ୍ରାହ୍ମଣ ହାତରେ ନୈବେଦ୍ୟ ଧରି ନୀଳଚକ୍ରକୁ ଚାହିଁ ଉତ୍ସର୍ଗ କରିଦେଲେ ତାହା ଭୋଗ ହୋଇଯାଏ। ଏହି ଭୋଗକୁ ଚକ୍ରମଣ ହିଁ କୁହାଯାଏ।